ଚାରି କଏଦୀ ଯେଉଁମାନେ ମୁହାଁମୁହିଁ ହୋଇଛନ୍ତି, ଯେଉଁମାନେ ଏବେ ସେମାନଙ୍କୁ ହସ୍ପିଟାଲ ଅଣାଯାଇଛି, ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ସେମାନେ। ଏବଂ ଯାହା ଚିତ୍ର ଆସୁଛି, ଯାହା ସୂଚନା ମଧ୍ୟ ଆସିଛି କି ଜଣେ କଏଦୀଙ୍କର ଆଖି ମଧ୍ୟ ନଷ୍ଟ ହୋଇଛି। କିନ୍ତୁ ମନ୍ଦାକିନି, ଏ କଥାକୁ ଯଦି ଆମେ ସମ୍ପୂର୍ଣ୍ଣ ଭାବେ ତର୍ଜମା କରିବା, ଏ ଯେଉଁ ଚିତ୍ର ରହିଛି, ଜେଲ୍ ଭିତରେ କଏଦୀମାନେ କିପରି ଭାବରେ ମୁହାଁମୁହିଁ ହେଉଛନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷାର ବଳୟଭୂତ ରଖାଯାଉଛି, ସିସିଟିଭି ଲଗାଯାଉଛି, ଅନ୍ତେବାସୀମାନେ ଯେଉଁମାନେ ରହୁଛନ୍ତି ଏବଂ ବିଚାରାଧୀନ କଏଦୀମାନେ ଯେଉଁମାନେ ରହୁଛନ୍ତି, ଏମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କଡ଼ା ନଜରରେ ରଖାଯାଉଛି। କିନ୍ତୁ ବାରମ୍ବାର ଜେଲ୍ ଭିତରେ ନିଶା ଦ୍ରବ୍ୟ ଆସିବା, ଜେଲ୍ ଭିତରେ ମୋବାଇଲ୍ ବ୍ୟବହାର ଆସିବା, ଜେଲ୍ ଭିତରେ ମାରଣାସ୍ତ୍ର ବ୍ୟବହାର ଆସିବା, ଏଇଗୁଡ଼ିକ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଜେଲ୍ର ସୁରକ୍ଷା ପ୍ରତି। ଏବଂ ଯେଉଁମାନେ ରହୁଛନ୍ତି ଜେଲର ମାନେ ରହୁଛନ୍ତି, ଯେଉଁମାନେ ଜେଲ୍ର ସୁରକ୍ଷା ଦାୟିତ୍ୱ ରହୁଛନ୍ତି, ସେମାନେ କରୁଛନ୍ତି କ'ଣ? ଏବଂ ନିକଟରେ ମଧ୍ୟ ଆପଣ ଜାଣିଛନ୍ତି କି ଜାମୁଝରିଠାରେ ମଧ୍ୟ ଗୋଟେ ଜେଲ୍, ଉନ୍ନତମାନର ଜେଲ୍ ବ୍ୟବସ୍ଥା, ଜେଲ୍ ମଧ୍ୟ ଇନାଗ୍ରେସନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଏ ଯେଉଁ ଚିତ୍ର ଆସିଲା ଝାରପଡ଼ା ଜେଲ୍ରୁ ଆସିଛି, ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି ଯେ କିପରି ଭାବରେ ରହିଛି ଜେଲ୍ର ସୁରକ୍ଷା। ଏବଂ ଯେଉଁମାନେ ଆସାମୀ ରହୁଛନ୍ତି, ଯେଉଁମାନେ ପରବର୍ତ୍ତୀ ସମୟରେ କୋର୍ଟର ବିଚାରାଧୀନ ହେଉ କିମ୍ବା ଯେଉଁମାନେ ବିଚାର ପରେ ଯେଉଁମାନଙ୍କୁ କୋର୍ଟ ସଜା, ଜେଲ୍ ସଜା କାଟିବାକୁ ପଡ଼ୁଛି, ସେମାନେ ଯେତେବେଳେ ଜେଲ୍କୁ ଆସୁଛନ୍ତି, ସେମାନଙ୍କର ଏଇ ଯେଉଁ ପୁଣି ହିଂସାତ୍ମକ କାରବାର ପୁଣି ଥରେ ବଢ଼ୁଛି। ଏବଂ ଏ କଥା ନିଶ୍ଚିତ ଭାବରେ ଏଥିପାଇଁ ସ୍ପଷ୍ଟ ହୋଇପାରୁଛି, ଆଜି ଯେଉଁ ଚିତ୍ର ଆସିଛି, ଏ ଚିତ୍ର ବାରମ୍ବାର ପୂର୍ବରୁ ମଧ୍ୟ ଆସିଛି। ଏବଂ କେଉଁଠି ମୋବାଇଲ୍ର ବ୍ୟବହାର ଆସିଛି, କେଉଁଠି ନିଶା ଦ୍ରବ୍ୟ ବ୍ୟବହାରର ଆସିଛି, କେଉଁଠି ମାରଣାସ୍ତ୍ର ବ୍ୟବହାରର ମଧ୍ୟ ଆସିଛି। ଏବଂ ଆଜି ମନ୍ଦାକିନି ଯେଉଁ ଚିତ୍ର ଆସିଛି, ଏ କ୍ୟାପିଟାଲ ହସ୍ପିଟାଲ ସମ୍ମୁଖରେ ଆମେ ଅଛୁ, ଯେଉଁ ଚାରିଜଣ କଏଦୀ, ଯେଉଁ ବିଚାରାଧୀନ କଏଦୀ ମୁହାଁମୁହିଁ ହୋଇଛନ୍ତି, ମାରଣାତ୍ମକ ଆକ୍ରମଣ ମଧ୍ୟ ଉଭୟକୁ କରିଛନ୍ତି। ଏବଂ ଯାହା ଚିତ୍ର ମଧ୍ୟ ଆସିଛି କି ଜଣଙ୍କ କଏଦୀଙ୍କର ଆଖି ମଧ୍ୟ ନଷ୍ଟ ହୋଇଛି, ସମସ୍ତଙ୍କୁ ଚିକିତ୍ସାଧୀନ ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, କୋର୍ଟ ଭ୍ୟାନ୍ ମାଧ୍ୟମରେ ସେମାନଙ୍କୁ ଅଣାଯାଇଛି, ଯେଉଁମାନେ ଅନ୍ୟ କଏଦୀ ଯେଉଁମାନେ ଥିଲେ ସେମାନଙ୍କ ସହିତ, ସେମାନଙ୍କ ଅବସ୍ଥା କିପରି ରହିଛି ସେମାନଙ୍କୁ ମଧ୍ୟ ସାଙ୍ଗରେ ଅଣାଯାଇଛି। ସେମାନଙ୍କୁ କହୁଛନ୍ତି ଯେ ଏତେ ସୁରକ୍ଷା ବଳୟ ଭିତରେ କିଭଳି ଭାବରେ କଏଦୀମାନଙ୍କ ଭିତରେ ମାଡ଼ପିଟ ହେଉଛନ୍ତି, ମାଡ଼ପିଟ ଏତେ ସଂଘର୍ଷପୂର୍ଣ୍ଣ ଥିଲା ଯେ ଗୋଟିଏ ଜଣେ କଏଦୀଙ୍କର ଆଖି ମଧ୍ୟ ନଷ୍ଟ ହୋଇଯାଇଛି। ବର୍ତ୍ତମାନ ଚାରିଜଣଙ୍କୁ ଯେହେତୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କର ଚିକିତ୍ସା ଚାଲିଛି, ଆପଣ ଘଟଣା ଉପରେ ନଜର ରଖନ୍ତୁ। ଅବିନାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। जदि आपण को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।